4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କର ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାର 30 ଗୋଟି ଜିଲ୍ଲାର ମହାବିଦ୍ୟାଳୟରେ ଆଜି ଆମେ ଛାତ୍ରଛାତ୍ରୀମାନଙ୍କୁ ପେନ୍ ବଣ୍ଟନ କରାଯାଇଛି ଏବଂ ଆଜି ଆମେ ନବରଙ୍ଗପୁର ମହାବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ମିଶି ସେମାନଙ୍କର ପାଠପଢ଼ା ବିଷୟରେ ଆଲୋଚନା କଲୁ ଏବଂ ଆଜି ପେନ୍ ବଣ୍ଟନ କରି ସେମାନଙ୍କ ସହ ଆଲୋଚନା କରିଛୁ। ବହୁତ ଖୁସି ଲାଗିଲା। ଛାତ୍ରଛାତ୍ରୀମାନଙ୍କର ଆଗାମୀ ଭବିଷ୍ୟତ କିଭଳି ଭାବେ ଉଜ୍ଜଳମୟ ହେବ ତାହାକୁ ନେଇ ଆମେ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ। ସର୍ବପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କାରଣ ସେ ଏହି ନିଷ୍ପତ୍ତି ନେଇଛନ୍ତି ଯେ ପ୍ରଥମ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଆଜି ପେନ୍ ବଣ୍ଟନ କାର୍ଯ୍ୟକ୍ରମ କରାଇଥିଲେ, ଯାହାଫଳରେ କି ଆମେ ଯେତିକି ଜଣ ଛାତ୍ରଛାତ୍ରୀ ଥିଲେ କଲେଜରେ ସମସ୍ତଙ୍କ ସହିତ ତାଙ୍କର ପାଠପଢ଼ା ବିଷୟରେ ବି ଆଲୋଚନା କରିଥିଲୁ। ତା ସହିତ ଆଉ ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା ବି କରିଛୁ। ଆଉ ସମସ୍ତଙ୍କୁ ପେନ୍ ବଣ୍ଟନ କାର୍ଯ୍ୟକ୍ରମ ବି କରାହେଇଛି।